Hello friends, good morning. ଆଜି ଯେହେତୁ ଥିଲା ଜନ୍ମାଷ୍ଟମୀ, ଆମେ ଦୁଇ ଜଣ ବାହାରି ଯାଇଥିଲୁ ଇସ୍କନ। ମାତ୍ର 20 ଷ୍ଟେପ୍ ଯାଇଛୁ କି ନାହିଁ, ବର୍ଷା ଆରମ୍ଭ ହୋଇଥିଲା। ସେଥିପାଇଁ ଘରକୁ ନ ଫେରି ଗୁଲିଙ୍କ ଘରୁ ପଳେଇଲୁ ଛତା ଆଣିବା ପାଇଁ। ଗୁଲିଙ୍କ ଘରୁ ଛତା ନେଇ ଆମେ ଦୁଇ ଜଣ ଚାଲି ଆସିଥିଲୁ ବସଷ୍ଟାଣ୍ଡଟିକୁ। ରାସ୍ତାରେ ଗଲାବେଳେ ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ବର୍ଷାରୁ ସିନା ବଞ୍ଚିଗଲୁ, କିନ୍ତୁ ଏ ପବନରୁ ବଞ୍ଚିପାରିବୁ କେମିତି? କଷ୍ଟେ ମଷ୍ଟେ ଆମେ ଆସି ପହଞ୍ଚି ଯାଇଥିଲୁ ବସଷ୍ଟାଣ୍ଡରେ। ତାପରେ ବସ୍ ଧରି ଚାଲି ଯାଇଥିଲୁ ଇସ୍କନ। ବର୍ଷାରେ ରାସ୍ତାଘାଟ ପୁରା କାଦୁଅ। ଆମେ ଦୁଇ ଜଣ ଦୀପ କିଣି ସାରି ଇସ୍କନ ଭିତରକୁ ଏଣ୍ଟ୍ରି କଲୁ। ଇସ୍କନରେ ଠାକୁରଙ୍କ ଦର୍ଶନ ପୂର୍ବରୁ ଆଗ ଦୀପ ଜାଳି ଦେଇଥିଲୁ ଦୁଇ ଜଣ। ଦୀପ ଜାଳି ସାରିଲା ପରେ ଭିତରକୁ ଆମେ ଭୁଲ ଭୁଲିଆ ଭିତରେ ପଶି ଠାକୁରଙ୍କ ଦର୍ଶନ ପାଇଁ ଚାଲି ଯାଇଥିଲୁ। ଦେଖନ୍ତୁ, ଠାକୁରଙ୍କ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଇସ୍କନରେ ଆଜି ବହୁତ ଜୋରେ ଭିଡ଼ ବି ଥିଲା। ଆମେ ଦୁଇ ଜଣ ଚାଲି ଯାଇଥିଲୁ ବାଲ ଗୋପାଲଙ୍କୁ ତାଙ୍କ ଝୁଲଣାରେ ଟିକେ ଝୁଲିବା ପାଇଁ, ଯେହେତୁ ଆଜି ତାଙ୍କର ଜନ୍ମଦିନ ଥିଲା। नैनों से न छूना मोहे कान्हा, सो जा सदा कान्हा, सो जा। ସେଠୁ ଆମେ ଦୁଇ ଜଣ ପ୍ରସାଦ ନେଇ ଆସିଯାଇଥିଲୁ। ପ୍ରସାଦ ଖାଇବା ସମୟରେ ହଠାତ୍ ଜଣେ ନନା ଆସିଥିଲେ, ଯିଏକି ଆମ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲେ। ମନ୍ଦିର ଆସି ଯଦି ଚନ୍ଦନ ସିନ୍ଦୁର ନ ଲାଗିବ, ତାହେଲେ ମନ ବୁଝେନି କାହିଁକି ଜମା। ପ୍ରସାଦ ସେବନ ସମୟରେ ଦେଖିଲୁ ଯେ ବହୁତ ଛୁଆମାନେ କାହ୍ନା ବେଶ ହେଇକି, ସଜ ହେଇକି ଆସିଛନ୍ତି ମନ୍ଦିରକୁ ବୁଲିବା ପାଇଁକା। ମନ୍ଦିର ବାହାରେ ବହୁତ ସାରା ଜିନିଷ ବିକା ହେଉଥିଲା। ମେହେନ୍ଦୀକୁ ଦେଖି ମୋତେ ଟିକେ ମେହେନ୍ଦୀ କରିବାକୁ ଇଚ୍ଛା ହେଉଥିଲା। ଶୁଭର ମୋର ମିଶି ମେହେନ୍ଦୀ କରିଦେଇଥିଲୁ, ଯେଉଁଟାକି ଆମକୁ ବହୁତ ମହଙ୍ଗା ପଡ଼ିଲା। ମେହେନ୍ଦୀ ସିନା କରିଦେଲୁ, କିନ୍ତୁ ହାତ ବହୁତ ଜୋରେ ଜଳାପୋଡ଼ା ହେବାରୁ ଶୁଭ ଯାଇ ସାଙ୍ଗେ ସାଙ୍ଗେ ହାତ ଧୋଇ ଦେଇଥିଲା। ତାପରେ ଆମେ ଦୁଇ ଜଣ ସେଠି ଟିକେ ମଟର ସୁପ୍ ଖାଇ ଦେଇଥିଲୁ। ତାପରେ ଘରକୁ ଫେରି ଆସିଥିଲୁ। Thank you.